ହରିଚନ୍ଦନପୁର ରେ ଲକ୍ଷ୍ମୀ ପୂଜା ଭସାଣୀ। ହରିଚନ୍ଦନପୁର ଲକ୍ଷ୍ମୀ ପୂଜା କମିଟିର ମା ଲକ୍ଷ୍ମୀଙ୍କ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ମାଙ୍କୁ ବଜାର ପରିକ୍ରମା କରାଯାଇ ମୁସଳ ନଦୀରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା। କମିଟିର ସଭାପତି ବସନ୍ତ କୁମାର ପୃଷ୍ଟି, କାର୍ଯ୍ୟକାରୀ ସଭାପତି କ୍ଷୀରଚନ୍ଦ୍ର ସାହୁ, ସମ୍ପାଦକ ସତ୍ୟାନନ୍ଦ ସାହୁ, ଉପସଭାପତି ଟୁକୁ ବ୍ରହ୍ମ, ପ୍ରଦୋଷ ଜେନା, କୋଷାଧ୍ୟକ୍ଷ ନିରଞ୍ଜନ ସାହୁ, ସୁରତଚନ୍ଦ୍ର ସାହୁ, ହେମନ୍ତ ସାହୁ, ସଞ୍ଜୀବ କୁମାର ସାହୁ, ଶ୍ରୀଧର ବିଶ୍ୱାସ, ସୁଦର୍ଶନ ପାଇକରାୟ, ବଳରାମ ସାହୁ, ମହୁର ସାହୁ, ବାପି ସାହୁ, ଶିବାନନ୍ଦ ସାହୁ, ନିରଞ୍ଜନ ସାହୁ, କୁଞ୍ଜ ବିଶ୍ୱାଳ, କେଦାରନାଥ ଦାସ, ନିତ୍ୟାନନ୍ଦ ସାହୁଙ୍କ ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ମୁଜୁରିଆ।